ଏମାନେ ସେଇଠି ମେଡ଼ିକାଲର କ'ଣ 3 ଘଣ୍ଟା କରୁଥିଲେ, ସେଇ 3 ଘଣ୍ଟା ଭିତରେ ତା ଜିଭ କାଟିଛନ୍ତି ଆଉ ତା'ର ସୁପାରି କାଟିଛନ୍ତି। ତେଣୁ ସେଠି ଆମର ସନ୍ଦେହ ଏମାନଙ୍କର ଅଛି, ଏମାନଙ୍କୁ ସମସ୍ତଙ୍କୁ ଆମେ କୋର୍ଟକୁ ଟାଣିମୁ। 3 ଘଣ୍ଟା କାଳ ହସ୍ପିଟାଲରେ ରଖି କାଟି ଦେଇଛନ୍ତି ସୌମ୍ୟଙ୍କ ଜିଭ। ମୃତ ଏସ୍ଏଫ୍ ସୌମ୍ୟ ବାପାଙ୍କ ବିସ୍ଫୋରକ ଅଭିଯୋଗ। ପାରଳା ଖେମୁଣ୍ଡି ହସ୍ପିଟାଲରେ ହୋଇଥିଲା ଜଘନ୍ୟ କାଣ୍ଡ, ଜେଫଙ୍କ ଇସାରାରେ ହୋଇଥିଲା ସାଂଘାତିକ ଷଡ଼ଯନ୍ତ୍ର। ଏସ୍ଏଫ୍ ସୌମ୍ୟ ରଞ୍ଜନ ମହାପାତ୍ର ମୃତ୍ୟୁ ସସ୍ପେନ୍ସରୁ ପରଦା ହଟାଇ ପାରିବ କି କ୍ରାଇମବ୍ରାଞ୍ଚ? ଏ ପ୍ରଶ୍ନ ଭିତରେ ସୌମ୍ୟଙ୍କ ବାପାଙ୍କ ଅଭିଯୋଗ ପୁଣି ଅନେକ ପ୍ରଶ୍ନ ସୃଷ୍ଟି କରିଛି। ତାଙ୍କ ବାପା ପ୍ରଶ୍ନ ଉଠାଇଛନ୍ତି, କାହିଁକି ସଙ୍କଟାପନ୍ନ ସୌମ୍ୟଙ୍କୁ 3 ଘଣ୍ଟା କାଳ ପାରଳା ଖେମୁଣ୍ଡି ହସ୍ପିଟାଲରେ ରଖାଯାଇଥିଲା? ସେଠାରେ ଜିଲ୍ଲାପାଳ, ଏସ୍ପି, ଡିଏଫ୍ଓ ବିଦ୍ୟା ଭାରତୀ ଓ ଓଆଇସି ମମତା ପଣ୍ଡା ଥିଲେ। ସୌମ୍ୟଙ୍କ ଜିଭକୁ ସେଠାରେ କାଟି ଦିଆଯାଇଥିବାର ଅଭିଯୋଗ ଆଣିଛନ୍ତି ସୌମ୍ୟଙ୍କ ବାପା। ଏହା ସହିତ ସମସ୍ତଙ୍କୁ କୋର୍ଟକୁ ଟାଣିବେ ବୋଲି ବି କହିଛନ୍ତି। ଏସ୍ପି ଥିଲା ଆଉ ଡିଏଫ୍ଓ ଥିଲା, ସେ ମମତା ରାଣୀ ପଣ୍ଡା ଥିଲା ଏବଂ ବିଦ୍ୟା ଭାରତୀ ଥିଲା ଏବଂ ଆଇଆଇସି ବିବେକାନନ୍ଦ ସ୍ୱାଇଁ ଥିଲା। ଏମାନେ ସେଇଠି ମେଡ଼ିକାଲର କ'ଣ 3 ଘଣ୍ଟା କରୁଥିଲେ, ସେଇ 3 ଘଣ୍ଟା ଭିତରେ ତା ଜିଭ କାଟିଛନ୍ତି ଆଉ ତା'ର ସୁପାରି କାଟିଛନ୍ତି। ତେଣୁ ସେଠି ଆମର ସନ୍ଦେହ ଏମାନଙ୍କର ଅଛି, ଏମାନଙ୍କୁ ସମସ୍ତଙ୍କୁ ଆମେ କୋର୍ଟକୁ ଟାଣିମୁ। ସନ୍ଦେହ ଘେରରେ ଗଜପତି ପୋଲିସର ତଦନ୍ତ। ଡିଏଫ୍ଓ ସଂଗ୍ରାମ ବେହେରା, ବିଦ୍ୟା ଭାରତୀ ଓ ଆଇସି ମମତା ପଣ୍ଡାଙ୍କ ଭୂମିକା ସନ୍ଦେହଜନକ। ଏବେ ବି ଅନେକ ଅସମାହିତ ପ୍ରଶ୍ନ, ଘଟଣାର ପ୍ରାୟ ମାସେ ପରେ ଆଉ ପ୍ରମାଣ ଥିବ କି? କାହିଁକି ବଦଳି କରାଗଲା ନାହିଁ ଡିଏଫ୍ଓଙ୍କୁ? ଡିଏଫ୍ଓ ତଦନ୍ତକୁ ପ୍ରଭାବିତ କରିନଥିବେ କି? କେଉଁ ଆଧାରରେ ଗଜପତି ପୋଲିସ ଡିଏଫ୍ଓଙ୍କୁ ଦେଇଦେଇଥିଲା କ୍ଲିନ୍ ଚିଟ୍? ଘଟଣା ଦିନ ନଥିବା ପରେ ବିଦ୍ୟା ଭାରତୀଙ୍କ ହାତରେ କିଭଳି ହେଲା ପୋଡ଼ା ଦାଗ? ହସ୍ପିଟାଲ ରୁମ୍ରେ କ'ଣ କରୁଥିଲେ ଡିଏଫ୍ଓ? କାହିଁକି ଆମ୍ବୁଲାନ୍ସକୁ ଏତେ ସମୟ ଅଟକାଇ ରଖିଥିଲେ ମମତା ପଣ୍ଡା? ସେପଟେ ହାଇକୋର୍ଟଙ୍କ ତତ୍ତ୍ୱାବଧାନରେ ତଦନ୍ତ ପାଇଁ ଦାବି କରିଛନ୍ତି ସୌମ୍ୟଙ୍କ ପରିବାର। ସେଇ କ୍ରାଇମବ୍ରାଞ୍ଚ ବାଲା ତ ଆସିଥିଲେ, ସେ ତ ସେଇ ତାଙ୍କୁ କିଞ୍ଚିଟ ଦେଇକି ଚାଲିଗଲା ଏସ୍ପି। ତାପରେ ଏତେ ଦିନ ହେଲାଣି ଇଏ ଆସି ପହଞ୍ଚିଲେ, ପହଞ୍ଚିଲା ପରେ ମୋତେ କାଇଁ ଲାଗୁନି ଦେବେ ବୋଲି, ମୋତେ ବିଶ୍ୱାସ ଆସୁନି। ମୋର ହେଉଛି ଦରକାର, ଯିଏ ତାର ଯାହା କରୁଛି କରୁ, ମୋର ହେଉଛି ନ୍ୟାୟ ଦରକାର। ଆମେ ବର୍ତ୍ତମାନ ଚାହୁଁଛୁ ଯେ ଯେଉଁ ବର୍ତ୍ତମାନ ଇନଭେଷ୍ଟିଗେସନ୍ ହେବ, ସେ ଇନଭେଷ୍ଟିଗେସନ୍ଟା ହାଇକୋର୍ଟରେ ମନିଟରିଂ କରାଯାଉ, ଯେ କାହାକୁ କ'ଣ ପଚରାଗଲା, ସେ ତାର କ'ଣ ଉତ୍ତର ଦେଲା, ତାର ଯାହା ବି ରେକର୍ଡ଼ ହେବ ସବୁ ହାଇକୋର୍ଟରେ ରେକର୍ଡ଼ ହେଉ। ସେ ମାନେ ହାଇକୋର୍ଟ ତାର ମାନେ ମାନ୍ୟବର ଅଦାଲତ, ସିଏ ହିଁ ତାର ତତ୍ତ୍ୱାବଧାନରେ ଏସବୁ କାମ କରାଯାଉ, କ୍ରାଇମବ୍ରାଞ୍ଚ ଇନଭେଷ୍ଟିଗେସନ୍ କରୁ, କିନ୍ତୁ ହାଇକୋର୍ଟଙ୍କ ତତ୍ତ୍ୱାବଧାନରେ ହେଉ, ଯାହାଫଳରେ ହାଇକୋର୍ଟ ମନିଟରିଂ କଲେ ଆମେ ଭାବୁଛୁ କିଛି ବେନିଫିଟ୍ ଆମେ ପାଇବୁ ବୋଲି। କ୍ରାଇମବ୍ରାଞ୍ଚ ସୌମ୍ୟ ମୃତ୍ୟୁ ସସ୍ପେନ୍ସରୁ ପରଦା ହଟାଇ ପାରିବ ତ ନା ମିଳିମିଶି ଚାପି ଦେବେ? ବାଲେଶ୍ୱର ସିମୁଳିଆରୁ ମନୋଜ ପ୍ରଧାନଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।